ଆଜିର ସୁବିଚାର, ଯଦି କୌଣସି କାମରେ ବିଫଳ ହେଉଛ ତାହେଲେ ସେଥିରୁ ଆଶା ଛାଡ଼ନ୍ତୁ ନାହିଁ। ସଫଳ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖ, କାହିଁକି ନା ଅନେକ ସଫଳତା ପ୍ରାପ୍ତ ବ୍ୟକ୍ତି କହିଛନ୍ତି ବାରମ୍ବାର ହାରିବା ହେଉଛି ଜିତିବାର ଲକ୍ଷଣ। କଠିନ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। କାହାକୁ କିଛି ଖରାପ କହିବା ପୂର୍ବରୁ ତୁମେ ନିଜେ ଥରେ ଚିନ୍ତା କରି ଦେଖ। ଯଦି ତୁମକୁ କେହି ସେତିକି କହିଲେ ତୁମେ ସହିପାରିବ ତ ସେଥିପାଇଁ ଅନ୍ୟକୁ ସେତିକି କୁହ ଯେତିକି ତୁମେ ସହିପାରିବ। ଏହି ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା କାହା ଓଠରେ ଟିକେ ହସ ଦେବା। ଲୁହ ତ ସମସ୍ତେ ଦିଅନ୍ତି, ହେଲେ ହସ କେବଳ ସିଏ ହିଁ ଦିଅନ୍ତି ଯିଏ ଆମକୁ ପ୍ରକୃତରେ ଭଲ ପାଆନ୍ତି। କାହାକୁ ଏତେ କଷ୍ଟ ଦିଅ ନାହିଁ ଯେ ସେ ତୁମ ନାଁ ନେଇ ଭଗବାନଙ୍କ ପାଖରେ ଲୁହ ଟୋପେ ଝରେଇବ। ବିଶ୍ୱାସ କର, ସେହିଦିନ ଠାରୁ ତୁମର ବିନାଶ ଆରମ୍ଭ। ବେଳେ ବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ତାକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ଦରକାର ଅନୁସାରେ ଲୋକେ ଆମକୁ ବ୍ୟବହାର କରନ୍ତି ଆଉ ଆମେ ଭାବନ୍ତି ଲୋକେ ଆମକୁ ପସନ୍ଦ କରନ୍ତି। ଏହି ସବୁ ଆମର ଭୁଲ ଧାରଣା। ମନେ ରଖନ୍ତୁ, ସଂସାରରେ ଯେତେ ପ୍ରକାରର ଭୟ ଅଛି ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ ଭୟ। ଯେତେ ଦିନ ଯାଏ ଆପଣ ଅନ୍ୟର କଥା ହଜମ କରିପାରୁଥିବେ ସେତେ ଦିନ ଯାଏ ଆପଣ ଭଲ। ଯେଉଁ ଦିନ ପ୍ରତିବାଦ କରିବେ ସେବେଠାରୁ ଆପଣ ଖରାପ ହୋଇଯିବେ। ମନେ ରଖନ୍ତୁ, ପସନ୍ଦ ଆସୁଥିବା କାର୍ଯ୍ୟ ହିଁ ସବୁବେଳେ ସଫଳତା, ଶାନ୍ତି ଆଉ ଆନନ୍ଦ ଦେଇଥାଏ। ଆଜି ପାଇଁ ଏତିକି। ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।